ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭ ସନ୍ଧ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଆଜିର ଟପିକ୍ ଜୀବନରେ କିପରି ସଫଳତା ପାଇବାକୁ ହୁଏ। ଆଜି ଟପିକ୍ ସେଇ ଉପରେ ଆଧାରିତ। ତେବେ ଆସନ୍ତୁ ଜାଣି ଶୁଣିବା। ଜୀବନରେ ସବୁବେଳେ ରାସ୍ତା ସହଜ ହେବ ନାହିଁ। କେବେ ଲୋକ ଛାଡ଼ିଯିବେ, କେବେ ପରିସ୍ଥିତି ବିରୋଧ କରିବ, ଆଉ କେବେ ନିଜକୁ ନିଜେ ଦୁର୍ବଳ ଭାବିବେ। କିନ୍ତୁ ସେଇ ସମୟରେ ନିଜକୁ ନିଜେ ଗୋଟିଏ କଥା କହିବେ, ମୁଁ ହାରି ନାହିଁ, ମୁଁ ଟିକେ ଥକି ଯାଇଛି। ଥକିଗଲେ ବିଶ୍ରାମ ନିଅନ୍ତୁ, କିନ୍ତୁ ନିଜେ ଦେଖିଥିବା ସ୍ୱପ୍ନକୁ କେବେ ଛାଡ଼ନ୍ତୁ ନାହିଁ। ସଫଳତା ସେଇ ଲୋକଙ୍କୁ ମିଳିଥାଏ, ଯିଏ ପଡ଼ିବା ପରେ ମଧ୍ୟ ଉଠିବା ଶିଖିଥାଏ। ଆଜି ଆପଣଙ୍କ ପରିଶ୍ରମକୁ ହୁଏତ କେହି ଦେଖୁନାହାନ୍ତି, କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ସମୟ ଆସିଲେ ଆପଣଙ୍କ ସଫଳତା ହିଁ ସମସ୍ତଙ୍କୁ ଉତ୍ତର ଦେବ। ଧୀରେ ହେଲେ ବି ଆଗକୁ ବଢ଼ନ୍ତୁ, କାରଣ ଛୋଟ ଛୋଟ ପଦକ୍ଷେପ ହିଁ ଦିନେ ବଡ଼ ସଫଳତାର କାହାଣୀ ଲେଖିବ। ତେଣୁ ମୋ ସମସ୍ତ ଭାଇ ଭଉଣୀଙ୍କୁ କହିବାକୁ ଚାହେଁ, ଦେଖିଥିବା ସ୍ୱପ୍ନକୁ କେବେ ଛାଡ଼ନ୍ତୁ ନାହିଁ। ଆଉ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ନିଜ କର୍ମ ପଥରେ ଆଗେ ପଡ଼ିଥାଏ। ଆଉ ଯଦି ଯେଉଁ ଲୋକ କର୍ମ ପଥରେ ଆଗେଇବା ସମୟରେ କିଛି ବାଧାବିଘ୍ନ ଆସେ, ଟିକେ ଥକା ମାରିବେ, ସିଏ ବାଧାବିଘ୍ନ କଟିଗଲା ପରେ ମଧ୍ୟ ପୁଣି କର୍ମ ପଥରେ ଆଗେଇବେ, ତାହେଲେ ଆପଣମାନେ ସଫଳତାର ପାଇବାର ସ୍ୱାଦ ଚାଖିପାରିବେ। ଆଉ ଯେଉଁ ସେଇ ସମୟରେ ଯେଉଁ ସଫଳତା ମିଳିବ, କେତେ ଖୁସି ଲାଗିବ କହିଲେ? ରହିଲି, ଜୟ ଜଗନ୍ନାଥ।